ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ବନ୍ଧୁଗଣ। ସାହିତ୍ୟ ମହକକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଥରେ ଏକ କବିତାର ପର୍ବ ନେଇ ଆସିଛି। ଚାଲନ୍ତୁ ଗୋଟେ କବିତା ପାଠ କରିବା। ଯୌବନ ଏକ ଫାଜିଲ ପବନ, ତାରୁଣ୍ୟର ତୁର୍ଯ୍ୟନାଦ ଏକ ଆତ୍ମଦହନ। ইয়ার যন্ত্রণা কি বা ভোগ ନ କରିଛି। ତେବେ ଚାଲନ୍ତୁ ସେହି ମର୍ମରେ ଏକ କବିତା ଶୁଣିବା। କବିତାର ଶୀର୍ଷକ ମୋତେ ସତର୍କ ରହିବାକୁ ହେବ। କବିତାଟି 1990 ମସିହା ପରବର୍ତ୍ତୀ ରଚନା। ମୋର ପ୍ରଥମ କବିତା ସଂକଳନ ତମଠୁ ଫେରିବା ପରେ ରେ ସନ୍ନିବେଶିତ। ତେବେ ଚାଲନ୍ତୁ କବିତାଟି ପଢ଼ିବା। ମୋତେ ସତର୍କ ରହିବାକୁ ହେବ। ରଚନା ଓ ଆବୃତ୍ତି ଦୀନବନ୍ଧୁ ସାହୁ। ମୋତେ ସତର୍କ ରହିବାକୁ ହେବ, ମୋତେ ସତର୍କ ରହିବାକୁ ହେବ, ସଜାଗ ବି ରାତି ଦିନ। ଏବେ ଏବେ ଚମଚୁରି ରକ୍ତମାଂସ ଧସେଇ ପିଞ୍ଜରା ସନ୍ଧିରୁ ଗୋଟେ ମୁକ୍ତି ବିଭୋର ପକ୍ଷୀର ତୀର୍ଚ୍ଛକ ଉଡ଼ାଣି। ମୋତେ ସତର୍କ ରହିବାକୁ ହେବ, ସଜାଗ ବି ରାତି ଦିନ। ଏମିତି କିଛି ନ ଘଟିଛି ନୁହେଁ, ଏମିତି କିଛି ନ ଘଟିଛି ନୁହେଁ। ରାତି ପାହୁ ପାହୁ ଅତି ନିର୍ଲଜ ଭାବେ ସମୁଦ୍ରକୁ ଧର୍ଷି ପକାଇଛି ରମଣ ପାଗଳ ସୂର୍ଯ୍ୟ। ସଞ୍ଜ ହେଉ ହେଉ କୁଆରୀ ଜହ୍ନର ହୁଙ୍ଗୁଳା ଦେହକୁ ଗୋଟାପଣେ ଚାଟି ପକେଇଛି ପ୍ରମଥ ସମୁଦ୍ର। ଯେମିତି ଥର ଥର ଓଠର ଦାଢ଼ରେ ଲମ୍ଫ ମାରେ ଗୋଟେ ଅଜଗରୀ ଶୋଷ। ଏମିତି କିଛି ନ ଘଟିଛି ନୁହେଁ। ରାତି ପାହୁ ପାହୁ ଅତି ନିର୍ଲଜ ଭାବେ ସମୁଦ୍ରକୁ ଧର୍ଷି ପକାଇଛି ରମଣ ପାଗଳ ସୂର୍ଯ୍ୟ। ସଞ୍ଜ ହେଉ ହେଉ କୁଆରୀ ଜହ୍ନର ଫୁଙ୍ଗୁଳା ଦେହକୁ ଗୋଟାପଣେ ଚାଟି ପକେଇଛି ପ୍ରମଥ ସମୁଦ୍ର। ଯେମିତି ଥର ଥର ଓଠର ଦାଢ଼ରେ ଲମ୍ଫ ମାରେ ଗୋଟେ ଅଜଗରୀ ଶୋଷ। ଏମିତି କିଛି ନ ହେଇଛି ନୁହେଁ। ଦୁର୍ଦ୍ଦଣ୍ଡ ଓଠ ମୋର ଚୁମି ପକାଇଛି ତମ ରକ୍ତ ରକ୍ତ ପାଦ। ଦୁର୍ଦ୍ଦଣ୍ଡ ଓଠ ମୋର ଚୁମି ପକେଇଛି ତମ ରକ୍ତ ରକ୍ତ ପାଦ। ନିଲଠା ଜୀବ ବି ବିଷକୁ ପିୟୁଷ ମଣି ତମ ଦେହ ଦେଉଳକୁ ଶୋଷି ନେଇଛି ଅଦମ୍ଭ ନାରୀତ୍ୱ। ନିଲଠା ଜୀବ ବି ବିଷକୁ ପିୟୁଷ ମଣି ତମ ଦେହ ଦେଉଳକୁ ଶୋଷି ନେଇଛି ଅଦମ୍ଭ ନାରୀତ୍ୱ। ଯୋଉଠି ଅଛ ଥାଅ, ଯୋଉଠି ଅଛ ଥାଅ, ଅନ୍ତତଃ ନିରାପଦ ଦୂରତ୍ୱରେ। ସେଇଠି ତମ ଦୀର୍ଘଶ୍ୱାସ ତମର, ସେଇଠି ତମ ଦୀର୍ଘଶ୍ୱାସ ତମର। ତମ ଦୃଷ୍ଟି ପହରୁଥିବା ସଚରାଚର ବିଶ୍ୱ ହିଁ ତମର। ଥର ଥର ହାତ ଟେକିଦେଲେ ଆଙ୍କି ହେଉଥିବା ଆକାଶ ତମର। ଖାଁ ଖାଁ ଖରାରେ ଠିଆ ହେଇଥିବା ଗଛ ତମର। ଛାୟା ଫୁଲ ଫୁଲମୟ ଜୀବନ ତମର। ଯୋଉଠି ଅଛ ଥାଅ, ଅନ୍ତତଃ ନିରାପଦ ଦୂରତ୍ୱରେ। ସେଇଠି ତମ ଦୀର୍ଘଶ୍ୱାସ ତମର। ତମ ଦୃଷ୍ଟି ପହରୁଥିବା ସଚରାଚର ବିଶ୍ୱ ହିଁ ତମର। ଥର ଥର ହାତ ଟେକିଦେଲେ ଆଙ୍କି ହେଉଥିବା ଆକାଶ ତମର। ଖାଁ ଖାଁ ଖରାରେ ଠିଆ ହେଇଥିବା ବେଳେ ସେ ଗଛ ତମର। ଫୁଲ ଛାୟା ଫୁଲମୟ ଜୀବନ ତମର। ତଥାପି ମୋତେ ସତର୍କ ରହିବାକୁ ହେବ, ତଥାପି ମୋତେ ସତର୍କ ରହିବାକୁ ହେବ, ସଜାଗ ବି ରାତି ଦିନ। ଏବେ ଏବେ ଚମଚୁରି ରକ୍ତମାଂସ ଧସେଇ ପିଞ୍ଜରା ସନ୍ଧିରୁ ଗୋଟେ ମୁକ୍ତ ବିଭୋର ପକ୍ଷୀର ତୀର୍ଚ୍ଛକ ଉଡ଼ାଣ। ମୋତେ ସତର୍କ ରହିବାକୁ ହେବ, ସଜାଗ ବି ରାତି ଦିନ। ଏବେ ଏବେ ଚମଚୁରି ରକ୍ତମାଂସ ଧସେଇ ପିଞ୍ଜରା ସନ୍ଧିରୁ ଗୋଟେ ମୁକ୍ତି ବିଭୋର ପକ୍ଷୀର ତୀର୍ଚ୍ଛକ ଉଡ଼ାଣ। ମୋତେ ସତର୍କ ରହିବାକୁ ହେବ, ସଜାଗ ବି ରାତି ଦିନ। ମୋତେ ସତର୍କ ରହିବାକୁ ହେବ, ସଜାଗ ବି ରାତି ଦିନ। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।